ପାଣି ଗୋରେ ପାଇଁ ଯିବାକୁ ପଡ଼ୁଛି 3 କିଲୋମିଟର। ସୁବର୍ଣ୍ଣପୁର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ଥିବା ବୁଟୁଖମନ ଓ ସାରସ ଦାଦର ଗାଁରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଉପାନ୍ତ ଇଲାକାରେ ଥିବା ଏହି ଦୁଇ ଗାଁରେ ପିଇବା ପାଣି ଟିକିଏ ପାଇଁ ଲୋକେ ଆଜି ଯାଏଁ ସଂଘର୍ଷ କରୁଛନ୍ତି। ସକାଳ ହେଲେ ଗାଁର ମହିଳାମାନେ ଗରା ଧରି ଏକ ଝରଣାରୁ ଧାଡ଼ି ବାନ୍ଧି ପାଣି ଆଣୁଛନ୍ତି। 3 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଥିବା ଏକ କାଦୁଅ ପୋଖରୀରୁ ବିପଦ ସଙ୍କୁଳ ଅବସ୍ଥାରେ ଗରା ଯୋଗେ ପାଣି ଆଣିଥାନ୍ତି। ପିଇବା ପାଣି ପାଇଁ ଗାଁ ଲୋକେ ରାଜନେତାଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ହେଁ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି। ପାଣି ସମସ୍ୟା ଦୂର କରିବା ପାଇଁ ଦୀର୍ଘ ବର୍ଷ ହେବ ବିଭିନ୍ନ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ପାଣି ମୁନ୍ଦି ପାଇଁ ଦାବି କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ, ପାଣି ଝରଣ ଖଣିରୁ ଖାଉଛୁ ମନ୍ଦିର ନୁ, ଆର ଆମର ଖରା ବର୍ଷା ସବୁଦିନ 8 କାଲି 12 ମାସେ ଆଜ୍ଞା ସେନୁ ଖାଉଛୁ। ଆମେ 3 କିଲୋମିଟର ରାସ୍ତାରୁ ଆମେ ଖାଉଛୁ ଆଜ୍ଞା, ଆର ଆମେ ବହୁତ ଅସୁବିଧାରେ ଚଲୁଛୁ। ଯାହାକୁ କହିଲେ ଆଜ୍ଞା କେହି ନାଇଁ ଶୁଣବା କି କେହି ନାଇଁ ଆସବାକେ, ଆମେ ଏନ୍ତା ଅସୁବିଧାରେ ଆଜ୍ଞା ଦେହ ପାହା ଅସୁବିଧା ଅସୁବିଧା ଯାହା ଥିଲେ ଗଲା ଆମେ ଆଜ୍ଞା ଆସୁଛୁ ସବୁଦିନ ଏମିତି ଖାଉଛୁ ଆର ଖଟୁଛୁ ଏମିତି। ଅସୁବିଧାରେ ପାଣି ନଉଛୁ ଝର୍ଣ୍ଣ ଖଣି ଆମେ ବୁଟୁଖମରୁ ଆଜ୍ଞା, ଆମେ ଆଜ୍ଞା ଜ୍ୱର ଆଣିଥିଲେ ବି ପାଣି ନେଲେ ଯାଇ ଆମେ ଖାଉଛୁ। ଆମ ତ ନଳକୂଅ ପାଣି ଭାତ ହେବା ନାହିଁ ଆଜ୍ଞା, ଏଇଟା ତ ଆମ ଭାତ ହାଡ଼ି, ଏଥିରେ କି ଆମେ ପାଣି ନେଇ ନାଇଁ ଆସିଲେ ଆମେ ଚଳି ନେଇ ପାରୁ। ସବୁ ଗାଁକେ ସପ୍ଲାଇ ପାଣି ଦଉଛେ, ଆମ ଗାଁକୁ ଆଜ୍ଞା ନାଇଁ ଦେବା। କେତେ ଦିନ ଆମେ ଆପତ୍ତି କଲୁନ 2-3 ଥର ଯେ କେହି ନାଇଁ ଶୁଣବାର। ଘର ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାକୁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ଏହି ଗାଁରେ ଗୋଟିଏ ନଳକୂପ ଓ 2ଟି ସୋଲାର ପମ୍ପ ଅଛି, ହେଲେ ସେଥିରୁ ଗୋଟିଏ ଚାଲୁଛି। ଚାଲୁଥିବା ନଳକୂଅରୁ ପିଇବା ତଥା ରାନ୍ଧିବା ପାଇଁ ଯୋଗ୍ୟ ପାଣି ବାହାରୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନି, ଫଳରେ ଉଭୟ ଗାଁ ଲୋକେ ପାଣି ମୁନ୍ଦି ପାଇଁ ଡହଳ ବିକଳ ହେଉଥିବା ବେଳେ ବାଧ୍ୟ ହୋଇ ଝରଣା ପାଣି ଉପରେ ଭରସା କରିଛନ୍ତି। ଖରା ବର୍ଷା ଓ ଶୀତ ସବୁଦିନ ଏହି ଦୂଷିତ ପାଣି ବ୍ୟବହାର କରି ନାନାଦି ରୋଗ ବ୍ୟାଧିରେ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ସରକାର ପ୍ରକଳ୍ପ ପାଇଁ ଅନୁମୋଦନ କଲି ତୁରନ୍ତ ପାଇପ୍ ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ। ଆର ପାଣି ଅସୁବିଧା ଝରଣା ରହିଛି, 3 କିଲୋମିଟର ଯାଇକି ବୋହିକି ଆଣୁଛୁ, ସେ ମାଖିଣା ମାନେ କେତେବେଳେ ଆମେ କେତେବେଳେ ଯାଇକି ଆଣୁଛୁ, ସେଟା ବହୁତ ଅସୁବିଧା। ରାତି ବିକାଲେ କିଛି ଆଣିହେବାକୁ ନାହିଁ, ଆମର ଗୋଟେ ବୋରିଂ ଥିଲା, ସେ ବୋରିଂଟା ବିଗିଡ଼ି ଗଲା, 1 ବର୍ଷ ହେଲାଣି ମୁଁ ଯାଇକି ରେଡ଼ା ଖୋଲେ କମ୍ପ୍ଲେନ୍ କରୁଛେ, ହଁ ସେମାନେ କେହି ଶୁଣିବାକୁ ଧରା, ଆଜିକାଲି ସଜା ହେବା ବୋଲେ କେବେ ସାଜି ନାହିଁ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସେ ପଡ଼ି ରହିଲାନ। କେନ୍ ସରପଞ୍ଚ ହଁ କେନ୍ ସମିତି ସେବକ କି କେନ୍ ବିଡ଼ିଓ କି କେନ୍ ସବକଲେକ୍ଟର କେହି ଶୁଣିବାକୁ ନାହିଁ। ଏଇଟା ଜଙ୍ଗଲ ଭିତର ଗାଁଟା, ସେଠି ଆପଣଙ୍କର ଆମ ସୋଲାର ବି ଅଛି, ସୋଲାର ୱାଟର ସପ୍ଲାଇଟି କରିଛୁ, ହ୍ୟାଣ୍ଡପମ୍ପ ଟ୍ୟୁବୱେଲ ଅଛି ଗୋଟେ ଏକ୍ସଟ୍ରା, ଆଉ ଆପଣ ପାନୀୟ ଜଳ ସେମାନେ ଯାହା ଚାହୁଁଛନ୍ତି ପାଇପ୍ ମାଧ୍ୟମରେ କରିବା ପାଇଁ ଆମେ ସେ ଏରିଆଟା ଦେଖିବୁ, ତାର ସର୍ଭେ କରି ଯାହା ପ୍ରୋଭିଜନ ହେବ କରିବା ପାଇଁ, ଯଦି ସମ୍ଭବ ହେବ ବି ନୂଆ ପ୍ରୋଜେକ୍ଟ ଯେତେବେଳେ ସରକାର ଆମକୁ ଆଲାଉ କରିବେ ସେତେବେଳେ ନୂଆ ପ୍ରୋଜେକ୍ଟ ହିସାବରେ ଆମେ ସେ ଗାଁଟାକୁ କଭର କରିବୁ ଡ୍ରିଙ୍କିଂ ୱାଟର ସପ୍ଲାଇ ପାଇପ୍ ଯୋଗେ ପାଣି ଦେବା ପାଇଁ। ତେବେ ମୁନ୍ଦିଏ ପିଇବା ପାଣି ପାଇଁ ଆଉ କେତେ ଦିନ କରିବାକୁ ପଡିବ ସଂଘର୍ଷ, କେବେ ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କ ନଜରରେ ଏଭଳି ଘଟଣା ଆସିବ ତାହା ଦେଖିବାକୁ ବାକି ରହିଲା। ସ୍ୱାଧୀନତାର 73 ବର୍ଷ ପରେ ବି ଚୁଆ ପାଣି ଭରସାରେ 2 ଖଣ୍ଡ ଗ୍ରାମବାସୀ, ସମ୍ବଲପୁର ଜିଲ୍ଲାର ସୁଲିଆ ଦାଦର ଓ ସୁବର୍ଣ୍ଣପୁର ଜିଲ୍ଲାର ବୁଟୁଖମନ ଗ୍ରାମବାସୀ ଏବେ ବି ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି, ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ସୋନପୁର ଜିଲ୍ଲା ସୁଲିଆ ଦାଦର ଓ ବୁଟୁଖମନ ଗାଁ ମଝିରୁ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ଡଟ୍ ଇନ୍।